ଆଜ୍ଞା, ଏତେ ଦିନ ଦୀପାବଳି ଲାଗି ତ କାଣା କରବ, ସବୁ ଦୀପାବଳି ବନ୍ଦ ହେଇଯାଉଛି, ଯେଟା କରୋନା ଲାଗି ସବୁ ବନ୍ଦ ହେଇଗଲା ବୋଲିକି ଏତିନ ଆମର ଦୀପାବଳି ସବୁ ରହିଯାଉଛି। ତାପରେ ବେପାରୀମାନେ ଯେତେବେଳେ ଆସିଲେ ବେପାରୀମାନଙ୍କୁ କମ୍ ରେଟ୍ରେ ଦିଆହେଉଛି, ସେଥିଲାଗି ଆମେ କିଛି ବେପାର କରିପାରବାର ନାଇଁନ। ଇହାଦେ ଦେଖଲା ବେଳକୁ ମାଟି ବି ମହଙ୍ଗା, ଝାଟି ପିଆର ସବୁ ମହଙ୍ଗା ହେଇଯାଉଛେ, ଏଟା କେହି କେନ୍ତା କର୍ମ ଯେ ଏଟା ଟିକେ କହିଦଉନ୍। ତାପରେ ଇହାଦେ ଦେଖ ଏଥିନ ବାଦଲ ପାଗ ହେଇଗଲାନ, ଇ କାଲ୍କେ ପରଦିନକେ ଯଦି ବର୍ଷା ନାଇଁ ହେବା ବୋଲେ କରିପାର୍ମା, ବର୍ଷା ହେଇଗଲା ଆମର ବରବାଦ ହେଇଯାଉଛି ସବୁ। ଆଗ ଦୀପାବଳି ଲାଗି ଭଲ ଥିଲା, ଏଥିନ ଦୀପାବଳି ତ କରୋନା ଲାଗି ସବୁ ମଦା ହେଇଗଲା। ବେପାରୀ ଆସିଲେ ବି 40 ଟଙ୍କା 20 ଟଙ୍କାରେ ମାଗୁଛେ, ତାପରେ କାଣା ଆମକେ କୁଟୁମ୍ବ କାଣା ପୁଷ୍ମୁ କି ଆମେ କାଣା ଚଲ୍ମୁ ପ୍ରସତି ଆଜ୍ଞା। ବୋଲେ କରୋନା କାଜେ ତ ବିକ୍ରି ବଟା କିଛି ନାଇଁ ହେବାର, ଯଦି ଯଦି ବିକ୍ରି ବଟା ହେଉଛେ ବୋଲେ ଦୀପାବଳି ପକଡ଼ୁଛୁଁ, କିଛି ପଇସା ବି ଆସି ପାଇମୁ ବୋଲି ଆଶା କରିଥିନୁ, ହେଲେ ତ ଦୀପାବଳି ତ ବନ୍ଦ ହେଇଯାଉଛେ ବୋଲିକରି କରୋନା କାଜେ ବିକ୍ରି ହେବାର ନାଇଁ ବିକା କରି ଭାବୁଛୁଁ। ହେଲେ ହାତ ପଦାରୁ କୁଚିନି କୁଚିନା ଆସିକରି ବି ମାର୍କେଟ୍ରୁ ତାର ମାନେ ଲୋକ ଘିନିକିନା ନେଉଛେ, ଆମେ 2 ପଇସା ନେଲେ ସେନେ ଜବ୍ ବି ପାଇପାରତୁ, ଇନେ ତାର ମାନେ ଯେନ୍ତାର ବି 2 ପଇସା କମ୍ରେ ପାଉଛୁଁ। ବେପାରୀମାନେ ଅଛେ ହେଲେ ଟିଟଲା ନେବା କାଜେ ନେଇ ହେଇପାରୁଛେ, କାଲ ଶନିବାର ଦିନେ ବି ଦୀପାବଳି ଅଛେ, ମାର୍କେଟ୍ ଅଛେ, ଚଲ୍ବା ଚଲା ବୋଲି ବିଶ୍ୱାସ ନାଇଁ ଲାଗ୍ବା। ମାର୍କେଟ୍ରେ ତ ନେଇ ଚଲ୍ବାର ଆଜ୍ଞା, ଖାଲି ବାକ୍ସବାର ଟିକେ ବଳା ଚଲା ଚଲୁଛି। ଅସୁବିଧା ବୋଲେ ଆଜ୍ଞା, ଦୀପାବଳି ବୋଲେ ତ 2 ପଇସା ପାଇମି ବୋଲି ଭାବୁଥିନୁ ଏକା, ହେଲେ 2 ପଇସା ପାଇବା କାଜେ ସେ ହେତ୍କି ନେଇ ପାଇବାର, ଉଞ୍ଜା ବର୍ଷ ଯେନ୍ ପଉ ଏ ବର୍ଷ ଟିକେ ଲସ୍ ଅଛି। ମେହମତ ତ ଖୁବ୍ ଅଛେ ଆଜ୍ଞା, ମାଟି ଚିଟକୁଛୁଁ, ମାଟି କରୁଛୁଁ, ମାଟି ଫୁଲୁଛୁଁ, ଝାଟି ଆଣୁଛୁଁ, ପୁଆଲ କରୁଛୁଁ, ତେବେ ଯୋଗ ମେହମତ ଦିଆ ଅଛି। ହଁ, ଦିନ ସାରା ମେହମତ କରୁଛୁଁ, ରାତି ବି ତାମାନେ 2 ଘଣ୍ଟା 2 ଘଣ୍ଟା ବି କରାହେସି। ଦୀପାବଳି ଥର ବେକାର ଅଛି, ହେଲେ ହେବା ନାଇଁ ହେବା ବୋଲିକରି ଭାବୁଛୁ, ଫଟକରା ଫଟକରି ବି ତ ଫୁଟ ନାଇଁ ଫୁଟେ ବୋଲି ଭାବୁଛେ। ଦୀପାବଳି ବନଉଛୁଁ ଆଜ୍ଞା, ତ ସଟଡାଉନ ଲକଡାଉନ ହେଇଗଲା, ତ ଆଉ ବିକ୍ରି ବଟା ଭଲସେ ହଉନି, ଏ ବେପାରୀମାନେ ଆଉଛନ୍ ନେଉଛନ୍ ଟିକେ ଟିକେ, ଏନ୍ତା କମ୍ ପରିମାଣରେ ବିକ୍ରି ବଟା ଟିକେ ଭଲସେ ନେଇ ହେବାରୁ କାଁ କର୍ମା କରୁଛୁଁ, ତାର ହିସାବେ ଏନ୍ତା ବିକ୍ରି ବଟା ହେତୁନି କଲେ ଆର୍ ଚଲିବ କେ, କର୍ବାକେ ତ ପଡ଼୍ବା। କେନ୍ତା କାଣା ମେହନତ ଲାଗୁଛି, ବହୁତ ମେହନତ ଆଜ୍ଞା, କେତେ ମେହନତ, ଝାଟି ପିଆଲ ମାଟ ସବୁ କରି କରି କରୁଛୁଁ, ନି କଲେ ଆର୍ କୁଟୁମ୍ କେନ୍ତା ପୁଷ୍ମା, ତ ତା ସେ ହିସାବେ କରୁଛୁଁ। ସୁବିଧା ଅସୁବିଧା ଆମେ କରୋନା ଲାଗି ତ କିଛି ଅସୁବିଧା ହେବାରୁ ଆମେ କରୁଛୁଁ ଯେତେ ମେହନତ କରି ଛୁଆ ପିଲା ମାଇଜି ଟୁକେରିରୁ, ତ ଆମକେ କିଛି ପରିଶ୍ରମ ଯେତେ ହେଉଛେ ଆମକେ କିଛି ଲାଭ ନାଇଁ ହେବାର, କାଁ କର୍ମା।